ଫିଲ୍ଡ ବୁକ୍ କିପରି ଆମେ ତିଆରି କରିବା। ଇଏ ହେଉଛି ସିକିମ୍ ଲାଇନ୍। ସିକିମ୍ ଲାଇନ୍ରେ ଚେନ୍ ମଧ୍ୟ ପଡ଼ିଛି। ଅମିନ ଏଇଠାରୁ ଷ୍ଟାର୍ଟ କରିବା। ଦେଖିବେ ଏଇ ଯେଉଁ ପଡ଼ିଆଟାରେ ଯେଉଁ ସବୁ ପ୍ଲଟ୍ ଗୁଡ଼ା ଅଛି ସେ ପ୍ଲଟ୍ର ହିଡ଼ ଗୁଡ଼ାର କଣ କେଉଁଟା। ଏଇ କଣରେ ଜଣଙ୍କୁ ଲାଠା ଧରିକି ଛିଡ଼ା କରାଇବେ। ଆଉ ସେ ଏଇଠି ଛିଡ଼ା ହେଇକି ଦେଖିବେ ଯେ ରାଇଟ୍ ଆଙ୍ଗେଲରେ ଏଇ ସିଧା ଗାରଟା ବା ଏଇ ପତାକାଟା ଯେମିତି ଏଇ ଲୋକ ଯେଉଁ ଲାଠା ଧରିକି ଛିଡ଼ା ହେଇଛି ତା ସହିତ ରାଇଟ୍ ଆଙ୍ଗେଲରେ ଆସୁଥିବେ। ତାପରେ ସେ ଲାଠା ପକେଇ ପକେଇ ଆସିକି ଏଇଠୁ ମାପଟା ନେବେ। ମନେକର ଏହା 80 କୋଡ଼ି। ତାପରେ ଯେହେତୁ ଏଇଟା ହେଉଛି କୁଲ୍ ପଏଣ୍ଟ ବା ଏଇଠୁ ହିଁ ଆରମ୍ଭ ହେବ ପ୍ଲଟ୍ ଗୁଡ଼ା, ତେଣୁକରି ସେ ଏଇଠୁ ଏତିକିଟା ଚେନ୍ରେ ମାପ କରିବେ କେତେ ବୋଲି। ମନେକର ଏହା 20 କୋଡ଼ି। ତେଣୁ କୁହାଯିବ ଏଠି ବାପସ 20ରେ ଡାୟାଁ 80। ତାକୁ ଫିଲ୍ଡ ବୁକ୍ରେ କେମିତି ଲେଖିବା? ଏଇଟା ହେଉଛି ବାପସ 20ରେ ଡାୟାଁ ହେଉଛି 80। ନେକ୍ସଟ ସେଇଭଳିଆ ଯେହେତୁ ପ୍ଲଟ୍ର ଏଇଟା ଗୋଟେ କଣ, ଏଇଠି ବି ଜଣେ ଲାଠା ଧରି ଛିଡ଼ା ହେବ। ତାପରେ ଅମିନ ଆଗେଇ ଆଗେଇ ଯିବ। କେତେ ଜାଗାରେ ତା ପାଦ ତଳେ ଏଇଟା ରାଇଟ୍ ଆଙ୍ଗେଲ ଦେଖାହେଉଛି। ତାପରେ ଏଇଟାରୁ ଏଇଠୁ ମାପିବ ଲାଠା ଦ୍ୱାରା। ଏଇଟାକୁ ମାପିକି କେତେ କୋଡ଼ି ଲେଖିବ। ମନେକର 40। ପୁଣି ଯେହେତୁ ଏଇଟା ସେଇ କୁଲ୍ ପଏଣ୍ଟରୁ ପଛକୁ, ତେଣୁକରି ଡାକିବ ବାପସ। ମନେକର ଏଇଟା ହେଉଛି 10 କୋଡ଼ି। ବାପସ 10 କୋଡ଼ିରେ ଡାୟାଁ 40 କୋଡ଼ି। ବାପସ 10 କୋଡ଼ିରେ ଡାୟାଁ 40 କୋଡ଼ି। ଆଉ ଏ 40 80 ଲାଗିଛି। ତାପରେ ପୁଣି 40ଟା କେଠି ଲାଗିଛି କୁଲ୍ ପଏଣ୍ଟରେ। କୁଲ୍ ପଏଣ୍ଟ ଏଠି ତିଆରି କରିବା ଆମେ। ଏଇଟା ଦେଖନ୍ତୁ 40 80 ଲାଗିଛି ଆଉ 40 ଯାଇକି କୁଲ୍ ପଏଣ୍ଟରେ ଲାଗିଛି। ସିକିମ୍ ଲାଇନ୍ର ଯେଉଁ ଚେନ୍ ଚାଲିଛି ସେଇଠି ଯାଇକି ଲାଗିଛି। ନେକ୍ସଟ ଆମେ କ'ଣ ନେବା ନା ଏଇ ପଏଣ୍ଟଟାରେ ଜଣକୁ ଯାଇକି ଛିଡ଼ା କରିବା ପାଇଁ କହିବା। ସେ ଲାଠା ଧରି ଛିଡ଼ା ହେଲା ପରେ ଆମେ ସେଇଠୁ ଏଇଠିକି ଲମ୍ବ ଦୂରତା କେତେ ତାହା ଲାଠା ଦ୍ୱାରା ମାପି ମାପିକି ଆସିବା। ଏଇଠି କ'ଣ ପାଇଁ ନା ଏଇଠି ଅମିନ ପହଞ୍ଚିଲା ମାତ୍ରେ 90 ଡିଗ୍ରୀ ଦେଖାଯିବ। 90 ଡିଗ୍ରୀ ଦେଖାଯିବ ମାନେ ଏଇ ପଏଣ୍ଟ ଆଉ ଏ ପତାକା ଗୋଟିଏ ସିଧାରେ ଦେଖାଯିବ। କେଉଁଥିରେ ନା ରାଇଟ୍ ଆଙ୍ଗେଲ ଯନ୍ତ୍ର ସାହାଯ୍ୟରେ। ମନେକର ସେଇ ଦୂରତାଟା ହେଉଛି 120 କୋଡ଼ି। ତାକୁ ଆମେ ପୁଣି ଫିଲ୍ଡ ବୁକ୍ରେ ଲେଖିବା 120 କୋଡ଼ି ବୋଲି। ମନେକର ଲେଖିଲେ ଏଇଠି 120 କୋଡ଼ି। ଯେଉଁ 120 କୋଡ଼ି କହିଲେ ଏଇଟା କେତେ ଦୂରତାରେ ନା ମନେକର ଏଇଠୁ ଏତିକି ଦୂରତାଟା ହେଉଛି 20 କୋଡ଼ି। সেটা এটি লেখিবা। କୋଡ଼ିଏ କୋଡ଼ିରେ ଡାୟାଁ ହେଉଛି 120। 120ଟା 80କୁ ଯୋଗ ହେବ। ଦେଖନ୍ତୁ ହେଇଛି ଏଇଟା ହେଉଛି 120, ଇଏ 80କୁ ଯାଇକି ଯୋଗ ହେଇଛି ନା ହେଇନି ଏଠି। ବାସ୍ ତାପରେ ଆମେ ଯିବା ନେକ୍ସଟ ଏଇ ପଏଣ୍ଟରେ ଛିଡ଼ା ହେବା।
এই পয়েন্টে ছিড়া ହେଲା ପରେ যে লাঠা ধରି ଛିଡ଼ା ହେଇଥିବ ତାକୁ ଆମେ ଚାଲି ଚାଲିକା ଅମିନ ଚାଲି ଚାଲିକା ଏଇ ସିକିମ୍ ଲାଇନ୍ ଉପରେ ସେ ଦେଖିବ ଯେ କେଉଁ ସିଧାରେ ରାଇଟ୍ ଆଙ୍ଗେଲ୍ ହେଉଛି ବା ଦେଖାଯାଉଛି। ମନେକର ଏଇ ସିଧାରେ ହେଉଛି, ତେଣୁକରି ଏଇଠୁ ଏତିକି ମାପି ମାପିକା ଯିବା। ମନେକର ଏଇଟା ହେଉଛି 90 କଡ଼ି, ତେଣୁ ଏଇଠୁ ଏତିକି ତ 20 ହେଇଥିଲା, ଏଇଠୁ ଏତିକି ମନେକର 60 ହେଲା, ତେଣୁ 60ରେ ଡାୟାଁ 90 କଡ଼ି। ତେଣୁକରି ସେଇଟା ଫିଲ୍ଅପ୍ କରିବା। ଏଠି ଆମେ ଲେଖିବା 60ରେ ଡାୟାଁ ହେଉଛି 90 କଡ଼ି। 90ଟା ଦେଖ 40କୁ ଯୋଗ ହେଇଛି, ଆଉ 90ଟା ପଛିଲା 120କୁ ବି ଯୋଗ ହେଇଛି। ଲବେଟା 120କୁ ଯୋଗ ହେଇଛି, ଆଉ ଏଇ ମାନେ ଏଇଟା ହେଉଛି 120କୁ ଯୋଗ ହେଇଛି, ଆଉ ଏଇଟା 40କୁ ବି ଯୋଗ ହେଇଛି। 40ଟା ହେଉଛି କେଉଁଠି? ଏଇଠି ଅଛି, ଆଉ 120ଟା ଏଇ ଜାଗାରେ ଅଛି। ନେକ୍ସଟ ଦେଖିବା ତାପରେ କେଉଁ କ'ଣଟା ପଡ଼ିବ? ମନେକର ଏଇ କୋଣଟା ପଡ଼ିଲା, ଏଇ କୋଣଟା ଜଣେ ଲାଠା ଧରି ଛିଡ଼ା ହେବ, ଏଇଠୁ ମାପି ମାପିକା ଆସିବ, ଅମିନ ଏଇଠି ଛିଡ଼ା ହେଇଥିବ ଏଇ ଜାଗାରେ, ଏଇଠୁ ଏତିକି ଡିଷ୍ଟାନ୍ସଟା ହେଉଛି ମନେକର 90 କଡ଼ି। ଆଉ এইটা মনেকর এই জায়গায় পড়িছি, তেমনি এটা বি ডিস্টান্সটা সেই 60 কড়ি, তেমনি সেই 60রে বায়া বি 90। মনেকর ଏହା এইଠି পড়িলা সেই 60 উপরে, ଆଉ ବାୟା ବି 90। ତେଣୁ ସେଟା କେମିତି ଲେଖିବା? ସେଇ 60ରେ ବାୟା 90। 90ଟା କେଉଁଠିକୁ ଯୋଗ ହେବ? କୁଲ୍ ପଏଣ୍ଟକୁ ଯୋଗ ହେବ। এই 90ଟା ଦେଖ କୁଲ୍ ପଏଣ୍ଟକୁ ଯୋଗ ହେଇଛି, এইটা ହେଉଛି କୁଲ୍ ପଏଣ୍ଟ, এইଠିକୁ ଯୋଗ ହେଇଛି। ଲବେଟା এই କୁଲ୍ ପଏଣ୍ଟକୁ ଯୋଗ ହେଇଛି। ନେକ୍ସଟ ଦେଖିବା এই ପଏଣ୍ଟଟା, ଏଠି ଜଣେ ଲାଠା ଧରି ଛିଡ଼ା ହେବ, ଅମିନ ପୁଣି ଏମିତି ଚାଲି ଚାଲିକା ଆଗେଇ ଆଗେଇକା ଯିବ, ଦେଖିବ ଇଏ ଏଇ ସିଧାରେ 90 ଡିଗ୍ରୀ ଦେଖାଯାଉଛି। ମନେକର ଏଇଠୁ ଏତିକି ଦୂରତାଟା ହେଉଛି 100 କଡ଼ି, ତେଣୁ 100 କଡ଼ିରେ ଏଇଟା ମନେକର 40 କଡ଼ି, ତେଣୁକରି ସେ 100 କଡ଼ିରେ ଲେଖିବ 40 କଡ଼ି। ଏଠି ଆମେ ଲେଖିବା 100 ଡାୟାଁ 40 କଡ଼ି। ସେ 40 କାହାକୁ ଯୋଗ ହେଇଛି? 90କୁ ଯୋଗ ହେଇଛି। ତେଣୁକରି ଆମେ ଏଇଠି ଲେଖିଲେ ଏଇଠି 40ଟା ଦେଖ 90କୁ ଯୋଗ ହେଇଛି, ଏଇଠୁ ଏତିକି ଡିଷ୍ଟାନ୍ସଟା 90, ସେଇଟାକୁ ଯୋଗ ହେଇଛି। ତାପରେ ଯେହେତୁ ଏ ଗୋଟେ ପ୍ଲଟ୍ରୁ ଆଉ ଗୋଟେ ପ୍ଲଟ୍କୁ ଏଇ ଜାଗାରେ ପାର କରୁଛି, ତେଣୁ ଏଇଠି କଟାଣ ହେବ। ଏ କଟାଣଟା କେତେ ନା এইଠୁ ଏତିକି ଡିଷ୍ଟାନ୍ସଟା ଯେତେ, ମନେକର ଏଇ ଡିଷ୍ଟାନ୍ସଟା ହେଉଛି 120, ତେଣୁ 120ରେ କଟାଣ, ଆଉ ଦେଖ ଏଇ 40ଟା କଟାଣକୁ ଯୋଗ ହେଇଛି, ସେଟାକୁ ଆମେ ଲେଖିବା 120ରେ କଟାଣ, ଏଇ ପିଛଲା 40ଟା କଟାଣକୁ ଯୋଗ ହେଇଛି, ଆମେ କରିଦେଲେ। ତେଣୁକରି ଫିଲ୍ଡ ବୁଲ୍ଟା ଏତିକି ପର୍ଯ୍ୟନ୍ତ ଦେଖିଗଲ। ଦେଖ ତ କଟାଣର ସିମ୍ବଲ କେ ବୋଲି ଲେଖାଯାଏ। ନେକ୍ସଟ ଦେଖିବା, ନେକ୍ସଟ ହେଉଛି এই ପଏଣ୍ଟରେ ଜଣେ ଛିଡ଼ା ହେବ ଲାଠା ଧରି,
এইଠୁ ଅମିନ ଚାଲିଚାଲିକା ପୁଣି ଆଗେଇବ, ଦେଖିବ ଏଇ ଜାଗାରେ 90 ଡିଗ୍ରୀ ଦେଖାଯାଉଛି। ମନେକର ଏଇ ଜାଗାଟା କେତେ ହେଉଛି 160 କୋଡ଼ି। 160 କୋଡ଼ି କେଉଁଠି? ଏଇ ଯେଉଁ ଚେନ୍ ଲାଇନ୍ଟା ଯେଉଁଟା ଚାଲିଛି ଏଇଟାରେ 160 କୋଡ଼ି। 160 କୋଡ଼ି କେତେ ବାୟାଁ। 160 କୋଡ଼ିରେ ବାୟାଁ କେତେ ନା ଏଇଠୁ ମନେକର ଏଇ ଡିଷ୍ଟାନ୍ସଟା ହେଉଛି 30 କୋଡ଼ି। ଆଉ ଏଇ 30ଟା ପିଛଲା 90କୁ ଯୋଗ, ସେଟାକୁ ଫିଲ୍ଡ ବୁକ୍ରେ ଲେଖିବା। 160 କୋଡ଼ି, 160 କୋଡ଼ିଟା ରେ ବାୟାଁ ହେଉଛୁ 30 କୋଡ଼ି, ଆଉ 30 କୋଡ଼ିଟା 90କୁ ଯୋଗ, ଆଉ 30ଟା କୋଟାଣକୁ ଯୋଗ। ଫିଲ୍ଡ ବୁକ୍ ଫିଲ୍ଡ ଅନୁସାରେ କେମିତି ତିଆରି କରାଯାଏ ବୁଝିଗଲ।